ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ସର୍ବପ୍ରଥମେ ଆମମାନଙ୍କର ତ୍ରିଏକ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ଏହି ସନ୍ଧ୍ୟା ସମୟରେ ଆମମାନଙ୍କୁ ପୁଣି ଥରେ ତାଙ୍କର ବାକ୍ୟ ଶିକ୍ଷା ଲାଭ କରିବା ନିମନ୍ତେ ଆମମାନଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଅଛନ୍ତି। ଏହି ସନ୍ଧ୍ୟା ସମୟରେ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯଥା, ଅନେକ ଲୋକ ଚିନ୍ତା କରନ୍ତି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ହିଁ ତାଙ୍କର ପ୍ରାରମ୍ଭ ଏ ଜଗତରେ ଆରମ୍ଭ ହେଲା, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ ହିଁ ସେ ଏ ଜଗତକୁ ଆସିଲେ, ସେଥିପୂର୍ବରୁ ସେ ବିଦ୍ୟମାନ ନଥିଲେ, ସେ ତାଙ୍କର ଅସ୍ତିତ୍ୱ ନଥିଲା। ତେଣୁ ଏ ସନ୍ଧ୍ୟା ସମୟରେ ମୁଁ ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ। ଏହି ପ୍ରଶ୍ନର ଉତ୍ତର ରଖିବା ନିମନ୍ତେ ମୁଁ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 1 ପଦ ଆପଣମାନଙ୍କ ନିମନ୍ତେ ପଢ଼ିବି। ଦୟାକରି ଆପଣମାନେ ଆପଣମାନଙ୍କ ଧର୍ମଶାସ୍ତ୍ର ନିରୀକ୍ଷଣ କରନ୍ତୁ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଏବଂ ଯେତେବେଳେ ଆମେମାନେ 14 ପଦକୁ ଧ୍ୟାନର ସହିତ ଅଧ୍ୟୟନ କରୁ, ଏଠାରେ ଏ ପ୍ରକାର ଲେଖା ଅଛି, ଆଉ ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମେ ତାହାଙ୍କ ମହିମା ଦେଖିଲୁ। ସୋ ଏଠାରେ ଏ ପ୍ରକାର ଲେଖା ଅଛି, in the beginning was the word, ଆଦ୍ୟରେ ବାକ୍ୟ ଥିଲେ। ଏହି ବାକ୍ୟ ଶବ୍ଦ ଯେଉଁ ବ୍ୟବହାର ଏଠାରେ କରାଯାଇଅଛି, ଏହି ବାକ୍ୟ ଯୀଶୁଖ୍ରୀଷ୍ଟଙ୍କୁ ସୂଚାଏ। କାରଣ ଯେତେବେଳେ ଆମେ 14 ପଦକୁ ଯାଉ, ସେଇ ବାକ୍ୟ ଦେହବନ୍ତ ହେଲେ, ଅର୍ଥାତ୍ ମନୁଷ୍ୟ ରୂପ ଧାରଣ କଲେ, ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ, ଅର୍ଥାତ୍ ଜଗତରେ ବାସ କଲେ, ଲୋକମାନଙ୍କ ମଧ୍ୟରେ ସେ ବାସ କଲେ। ଏବଂ ଯେତେବେଳେ ଆମ୍ଭେମାନେ ଏହି ପଦକୁ ଧ୍ୟାନର ସହିତ ଦେଖିବା, in the beginning was the word, ଏହାର ପ୍ରକୃତ ଅର୍ଥ ଏହା ଅଟେ, ଆରମ୍ଭରେ ଶବ୍ଦଟି କ୍ରମାଗତ ଭାବରେ ବିଦ୍ୟମାନ ଥିଲେ, ଅର୍ଥାତ୍ ପ୍ରାରମ୍ଭରେ ଏହି ଶବ୍ଦ ଅର୍ଥାତ୍ ଯୀଶୁଖ୍ରୀଷ୍ଟ କ୍ରମାଗତ ଭାବରେ ବିଦ୍ୟମାନ ଥିଲେ। ଯୋହନଙ୍କର ପ୍ରାରମ୍ଭ, ଯୋହନ ଯେଉଁ ଆଦ୍ୟ ଶବ୍ଦ ଏଠାରେ ବ୍ୟବହାର କରିଅଛନ୍ତି, ଏହା ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତିକୁ ବୁଝାଏ। ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ପୂର୍ବରୁ ଯୀଶୁଖ୍ରୀଷ୍ଟ ବିଦ୍ୟମାନ ଥିଲେ। ଯୋହନ ସୂଚନା ଦିଅନ୍ତି ଯୀଶୁଖ୍ରୀଷ୍ଟ କ୍ରମାଗତ ଭାବରେ ବିଦ୍ୟମାନ ଥିଲେ। ଯୀଶୁଖ୍ରୀଷ୍ଟ ପୃଥିବୀର ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ପୂର୍ବରୁ ହିଁ ବିଦ୍ୟମାନ ଥିଲେ। ସମୟର ପ୍ରାରମ୍ଭ ପୂର୍ବରୁ ହିଁ ସେ ବିଦ୍ୟମାନ ଥିଲେ। ଏ ପୃଥିବୀର ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପନ୍ନ ପୂର୍ବରୁ ହିଁ, ଉତ୍ପତ୍ତି ପୂର୍ବରୁ ହିଁ ସେ ବିଦ୍ୟମାନ ଥିଲେ। ଏବଂ ଅନନ୍ତର ଅର୍ଥ ଏହା ଅଟେ, ଅନନ୍ତର ଅର୍ଥ ଏହା ଅଟେ, ଯୀଶୁଖ୍ରୀଷ୍ଟ କେବଳ ତାଙ୍କର ଜନ୍ମ ପୂର୍ବରୁ ହିଁ ସେ ବିଦ୍ୟମାନ ନଥିଲେ, କିନ୍ତୁ ସେ ସଦାସର୍ବଦା ନିମନ୍ତେ ସେ ବିଦ୍ୟମାନ ଅଟନ୍ତି। ଏହା ଅନନ୍ତର ପ୍ରକୃତ ଅର୍ଥ ଅଟେ। ଏହାଦ୍ୱାରା ଆମେମାନେ ଜାଣିପାରୁ ଯେ ଯୀଶୁଖ୍ରୀଷ୍ଟ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ପୂର୍ବରୁ ହିଁ ସେ ବିଦ୍ୟମାନ ଥିଲେ ଏବଂ ସେ ସଦାସର୍ବଦା ନିମନ୍ତେ ସେ ବିଦ୍ୟମାନ ଅଟନ୍ତି। କିନ୍ତୁ ସେ ଜଗତରେ ଜନ୍ମଗ୍ରହଣ କଲା ପରେ ତାଙ୍କର ଉତ୍ପତ୍ତି ପ୍ରାରମ୍ଭ ହେଲା ନାହିଁ, କିନ୍ତୁ ସେଥିପୂର୍ବରୁ ହିଁ ସେ ବିଦ୍ୟମାନ ଥିଲେ। ଏବଂ ଆଉ ଗୋଟେ ପଦ ଆମେ ଦେଖିପାରିବା, ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 58 ପଦରେ ଏ ପ୍ରକାର ଲେଖା ଅଛି। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବି। ଯୀଶୁ ସେମାନଙ୍କୁ କହିଲେ, ଅର୍ଥାତ୍ ଯିହୁଦୀ ଲୋକମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଏବଂ ଯୀଶୁ ଯିହୁଦୀ ଲୋକମାନଙ୍କୁ କହିଲେ, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଅବ୍ରାହମ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ 2000 ବର୍ଷ ବଞ୍ଚିଥିଲେ, ତଥାପି ଯୀଶୁଖ୍ରୀଷ୍ଟ କହିଲେ ଅବ୍ରାହମଙ୍କ ପୂର୍ବରୁ ହିଁ ମୁଁ ବିଦ୍ୟମାନ, ଅବ୍ରାହମଙ୍କ ପୂର୍ବରୁ ହିଁ ମୁଁ ବିଦ୍ୟମାନ ଥିଲି। ଏଦ୍ୱାରା ଆମେ ଜାଣିପାରୁଅଛୁ ଯେ ଯୀଶୁଖ୍ରୀଷ୍ଟ ନିଜେ ସ୍ୱୟଂ ସେ କ୍ଲେମ୍ କରୁଅଛନ୍ତି ତାଙ୍କର ପୂର୍ବରୁ ହିଁ ମୁଁ ବିଦ୍ୟମାନ ଥିଲି। ଏହା କୌଣସି ସାଧାରଣ ବ୍ୟକ୍ତି ଏ ପ୍ରକାର କହିପାରେ ନାହିଁ, କାରଣ ଯୀଶୁଖ୍ରୀଷ୍ଟ ସ୍ୱୟଂ ଈଶ୍ୱର ଏବଂ ମନୁଷ୍ୟ ଥିଲେ, ତେଣୁ ସେ ଏହି ଶବ୍ଦକୁ ସେ ବ୍ୟବହାର କଲେ। ସେଥି ସଙ୍ଗେ ସଙ୍ଗେ ସେ ଆଉ ଗୋଟେ ବିଷୟ ମଧ୍ୟ କହିଲେ, ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି, ମୁଁ ଅଛି। ଏହି ଶବ୍ଦର ଅର୍ଥ ଏହା ଅଟେ, ସେ ନିଜକୁ ଈଶ୍ୱରଙ୍କ ସହିତ ତୁଳନା କରନ୍ତି ଏବଂ ଈଶ୍ୱରଙ୍କର ଏସେନ୍ସ ଓ ଆଟ୍ରିବ୍ୟୁଟ୍ ଯେଉଁ ପ୍ରକୃତି ସହିତ ସେ ନିଜକୁ ସେ ତୁଳନା କରନ୍ତି। ସେ ନିଜକୁ ତାଙ୍କର ଡେଟି ସହିତ ତୁଳନା କରନ୍ତି, ଦେବତ୍ୱ ସହିତ ତୁଳନା କରନ୍ତି ଏବଂ ଈଶ୍ୱର ସହିତ ତୁଳନା କରନ୍ତି ଏବଂ ସେ ତାଙ୍କର ଇକ୍ୱାଲିଟି ସହିତ ମଧ୍ୟ ସେ ତୁଳନା କରନ୍ତି ଯେ ମୁଁ ସେ ଈଶ୍ୱର ଅଟେ, ମୁଁ ଅଛି। ଏହାର ପ୍ରକୃତ ଭାବ ଏହା ଅଟେ, ଯେତେବେଳେ ଆମେମାନେ ଏକ୍ସୋଡସ୍ ଅର୍ଥ ଯାତ୍ରା ପୁସ୍ତକ 3:14 ଯାଉ, ସେଠାରେ ଈଶ୍ୱର ସ୍ୱୟଂ ନିଜର ପରିଚୟ ଦେଲେ। ମୁଁ ଦୟାକରି ଆପଣମାନଙ୍କ ନିମନ୍ତେ ପଢ଼ିବି, ଆପଣମାନଙ୍କର ବାଇବଲ ଆପଣମାନେ ଖୋଲିବେ ଏବଂ ଧ୍ୟାନର ସହିତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ଏବଂ ପରମେଶ୍ୱର ସେ ନିଜର ପରିଚୟ ଦେଲେ, ଆମ୍ଭେ ଯେ ଅଛୁ ସେ ଅଛୁ, I am that I am. ଏବଂ ଏହି ଶବ୍ଦକୁ ଯୀଶୁଖ୍ରୀଷ୍ଟ ନିଜେ ଏଠାରେ ବ୍ୟବହାର କରୁଛନ୍ତି, ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି। ଏହାଦ୍ୱାରା ଆମେମାନେ ଜାଣିପାରୁଅଛୁ ଯେ ଯୀଶୁଖ୍ରୀଷ୍ଟ ସ୍ୱୟଂ ପରମେଶ୍ୱର ଥିଲେ। ଏବଂ ଯେତେବେଳେ ଯୀଶୁଖ୍ରୀଷ୍ଟ ଏହି ବିଷୟକୁ ସେ ନିଜର ମୁଖରୁ ସେ ଉଚ୍ଚାରଣ କଲେ, ସେହି ସମୟରେ ଯିହୁଦୀ ଲୋକମାନେ ପଥର ଫୋପାଡ଼ିବା ନିମନ୍ତେ ଚେଷ୍ଟା କଲେ, ତାଙ୍କ ଉପରକୁ ପଥର ଫୋପାଡ଼ିବା ପାଇଁ ସେମାନେ ଚେଷ୍ଟା କଲେ। ସେଥିରେ ଯୀଶୁଖ୍ରୀଷ୍ଟ ସେହି ଜାଗାରୁ ଚାଲିଗଲେ। ଯୀଶୁଖ୍ରୀଷ୍ଟ ସେହି ଜାଗାରୁ ଚାଲିଗଲେ, କାରଣ ଯିହୁଦୀ ଲୋକମାନେ ଜାଣିଥିଲେ ଯେ ସେ ଈଶ୍ୱରଙ୍କ ସହିତ ସେ ତୁଳନା କରୁଅଛନ୍ତି, ଈଶ୍ୱର ବୋଲି ନିଜେ ସେ ସମ୍ବର୍ଦ୍ଧନା କରୁଅଛନ୍ତି। ଏ ସନ୍ଧ୍ୟା ସମୟରେ ଆମେମାନେ ଏ ଦୁଇଟି ପଦ ମାଧ୍ୟମରେ ଆମେମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ଲାଭ କଲୁ ଯେ ଯୀଶୁଖ୍ରୀଷ୍ଟଙ୍କର ପ୍ରାରମ୍ଭ ତାଙ୍କର ଜନ୍ମ ପରେ ହୋଇନଥିଲା, କିନ୍ତୁ ତାଙ୍କର ପ୍ରାରମ୍ଭ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ହିଁ ଥିଲା। ସେ ବିଦ୍ୟମାନ ଥିଲେ ଏବଂ ସେ ସଦାସର୍ବଦା ନିମନ୍ତେ ସେ ବିଦ୍ୟମାନ ଅଟନ୍ତି। ସେ ଅନନ୍ତକାଳୀନ ପରମେଶ୍ୱର ଅଟନ୍ତି। ସେ ଅନନ୍ତକାଳ ନିମନ୍ତେ ସେ ବାସ କରନ୍ତି। ତାଙ୍କର କୌଣସି ପ୍ରାରମ୍ଭ ନଥିଲା କି ତାଙ୍କର କୌଣସି ଅନ୍ତ ମଧ୍ୟ ହେବ ନାହିଁ। ସେ ସଦାସର୍ବଦା ନିମନ୍ତେ ସେ ଜୀବିତ ଅଟନ୍ତି। ସେ ଅନନ୍ତକାଳୀନ ପରମେଶ୍ୱର ଅଟନ୍ତି। ମୁଁ ବିଶ୍ୱାସ କରୁଅଛି ଆପଣମାନେ ସନ୍ଧ୍ୟା ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନେ ଶିକ୍ଷା ଲାଭ କଲେ। ବିଶେଷ ଅନୁରୋଧ କରିବା ପାଇଁ ଚାହେଁ, ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଅନ୍ୟ ଲୋକମାନଙ୍କୁ ମଧ୍ୟ ଶିକ୍ଷା ଦେବା ନିମନ୍ତେ ତତ୍ପର ହୁଅନ୍ତୁ, ଶିକ୍ଷା ଦିଅନ୍ତୁ ଏବଂ ସେମାନଙ୍କୁ ଶିକ୍ଷିତ କରାନ୍ତୁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଶିକ୍ଷା ମାଧ୍ୟମରେ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।